ଦେଖନ୍ତୁ ମୋ ଦିଦି ଏଠି ଚଉରା ପୂଜା କରୁଛି। ଜୁମ୍ କରି ଦେଖୁଛି। କାହା ଘରେ ଏମିତି ଚଉରା ପୂଜା ହୁଏ କମେଣ୍ଟରେ କହିବେ ତ। ବସିଛି। ଏଠି ବାପା କାମ କରୁଛନ୍ତି। ଦେଖନ୍ତୁ ମୋ ଜେଜେ ଆଉ ଏ ଦୁନିଆରେ ନାହାନ୍ତି। 3 ମାସ ହେଲା ଆମକୁ ଛାଡ଼ି ଆର ରାଇଜକୁ ଚାଲି ଯାଇଛନ୍ତି। ସେମାନେ ଜେଜେବାପାକୁ ଭଲ ପାଆନ୍ତି। ଗୋଟିଏ ଲାଇକ୍ କରିବେ। ଦେଖନ୍ତୁ ଆମ ପୁଦିନା ପତ୍ର କେତେ ହେଇଛି। ପୁଦିନା ପତ୍ରର ଚଟଣି ହୁଏ ଆଉ କ'ଣ ହୁଏ କମେଣ୍ଟରେ କହିବେ। ଦେଖନ୍ତୁ ଏଠି ଆମର ଆମ୍ବ ହେଇଛି। ଇଏ ତ କିଛି ନୁହେଁ, ଆହୁରି ବଡ଼ ବଡ଼ ହବ ଆଉ ବହୁତ ଦିନ ରହିବ। ଦେଖନ୍ତୁ ଆମର ଏଠି ପରିବା ଚାଷ ହେଇଛି। ଭେଣ୍ଡି, ବୋଇତାଳୁ। ଦେଖନ୍ତୁ ଆମର ଏଠି ଗୋଟେ ବୋଇତାଳୁ ହେଇଛି। କିନ୍ତୁ ଆମ ଘରେ ରଜନୀଗନ୍ଧା ଫୁଲ ଫୁଟିଛି। ମଲ୍ଲି ଫୁଲ କିନ୍ତୁ ଅନେକ ସାରା ଆମ୍ବ। ମୋ ମାମା ଏଠି ଗାଧୋଇ ଲୁଗା ଶୁଖଉଛି।